ମଣିଷ ଯେତେ କହିବ ସବୁ କାମ ସରିଗଲା ସରିଗଲା, କିନ୍ତୁ କାମ କେତେବେଳେ ସରିବନି। କାହିଁକି ନା ଆମେମାନେ ତ ଗୃହିଣୀ। ଗୃହିଣୀମାନଙ୍କର କ'ଣ କେତେବେଳେ କାମ ସରିବ? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ ପୁରା ଖଞ୍ଜା ହେଇକି ଥିବ। ଏଇଠି ଦେଖୁନାହାନ୍ତି, ସକାଳୁ ରୋଷେଇବାସ ସରିଲା ପରେ ଦ୍ୱିପହରେ ଟିକେ ଶୋଇଥିଲି। ତାପରେ ଉଠିକି ମନେ ପଡ଼ିଲା ଯେ ହଁ, କିଛି କାମ ନାହିଁ, ଖାଲି ଜଷ୍ଟ ଟିକେ ବାସନ ଟିକେ ପଡ଼ିଛି, ମାଜିବି। କିନ୍ତୁ ମନେ ପଡ଼ିଲା ଯେ ଆରେ, ପରିବା ପରା ଆଣିଥିଲି, ପରିବା ସଜାଡ଼ିକି ଥୋଇନି। ତାପରେ ଏଇଠି ସବୁ ପ୍ରକାର ଭେଜିଟେବୁଲ୍ସ, ମାନେ କୋବି, ବାଇଗଣ, ଭେଣ୍ଡି, ଲଙ୍କା, କଖାରୁ, ତାପରେ କ'ଣ କ'ଣ ସବୁ, ସବୁ ଭେଜିଟେବୁଲ୍ସ, ତାକୁ ସବୁ ସଜଡ଼ା ସଜାଡ଼ି କରି ଥୋଇଦେଲି। ତାପରେ ମନେ ପଡ଼ିଲା, ମୁଁ କହିଲି ଯାଉଛି ବାସନ ଗୁଡ଼ା ମାଜିଦେବି, ଏତେବେଳ ହେଲାଣି, ବାସନ ମାଜିବି, ନହେଲେ ସନ୍ଧ୍ୟା ହେଇଯିବ। ନହେଲେ ଯଦି ନ ମାଜି ପାରିବି, ତାହେଲେ କାଲିକି ପଡ଼ିକି ରହିଲେ ପୁଣି ମୋତେ ହିଁ ତ ଅଧିକ କରିବାକୁ ପଡ଼ିବ ନା। ମୋ ବୋଉ ସବୁବେଳେ କୁହେ, କହେ, ତୁ ଖାଇବୁ ମାନେ ସାଙ୍ଗେ ସାଙ୍ଗେ ମାଜିଦେବୁ। କିନ୍ତୁ ସାଙ୍ଗେ ସାଙ୍ଗେ ସାଙ୍ଗମାନେ ଖାଇସାରିକି ମୋତେ ମାଜିବାକୁ ଟୋଟାଲି ଇଚ୍ଛା ହୁଏନି। କେଉଁମାନଙ୍କୁ ଏମିତି ମୋ ଭଳିଆ କରିବାକୁ ଇଚ୍ଛା ହୁଏ, ନିଶ୍ଚିନ୍ତ ମୋ ସହିତ କେହି ରିଲେଟ୍ କରିପାରୁଥିବେ, ନିହାତି କମେଣ୍ଟରେ କହିବେ। ତାପରେ ଏଇଠି ତରବରିକିରି ଏଇଠି ବାସନ କୁସନ ମାଜି ସାରିଲି। ମାଜି ସାରିଲା ପରେ ଆଉ ସେଇଠି ଯେଉଁ କ୍ଷୀର ବାସନଟା ଯେଉଁ ରହିଛି, ହାଣ୍ଡିଟା, ସେଇଟା ମାଜିବାଟା ଭାରି କଷ୍ଟ। ଆଉ ମୋ ଦେହରେ ଏତେ ବଳ ନଥିଲା ଯେ ନାଇଁ, ମୁଁ ସବୁ ବାସନ ମାଜିକି ସେଇଟା ମାଜିବି ବୋଲିକି। ତାପରେ ଏଇଠି ଯଥା ସମ୍ଭବ ମାଜାମଜି କରିସାରିଲା ପରେ, ତାପରେ ଏଇଠି ଗୋଟେ ବଡ଼ ସମସ୍ୟାଟା ହେଉଛି, ସବୁବେଳେ ଏଇଠି ସିଙ୍କରେ ଏଇଠି ମୁଁ ମାଜି ସାରିଲା ପରେ ଗଦେ ପାଣି ପୁରା ଫୁଲ୍ ହେଇକି ରହିଯାଇଥିବ। କାହିଁକିନା ବାସନ ଫୁଲ୍ ହେଇକି ରହିଛି, ମାନେ ବାସନ ଦେହରେ ଯାହା ଟିକେ ଥିବ, ସେଇ ଅନୁସାରେ ପାଣି ପୁରା ଫୁଲ୍ ହେଇକି ରହିଥିବ। ଆଉ ତାପରେ ମୁଁ କ'ଣ କରେ, ଗୋଟେ ଲୁହାର ଗୋଟେ ପାତ ରଖିଥିବି। ପାତ ସାହାଯ୍ୟରେ ତାକୁ ତାକୁ ଗେଞ୍ଜି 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 ଗେଞ୍ଜିକି ତାକୁ ଛଡ଼େଇକି କରିକି। ବାସନ ମାଜି ସାରିଲା ପରେ ପୁଣି ମୋର ମନେ ପଡ଼ିଲା, ଆରେ ହେ, ଯେଉଁ ଡାଲମା ହେକା ହେଇଥିଲା, ସେଇଗୁଡ଼ା ସବୁ ଥୁଆ ହେଇଛି, ତାକୁ ସବୁ ଧୁଆଧୁଇ କରିକି ମଜାମଜି କରିଦେବି। ନହେଲେ ନାହିଁ, କାଲି ସକାଳୁ ଯେତେବେଳେ ରୋଷେଇ କଲା ଆସିବୁ, ସେ ଜାଗା ଗୁଡ଼ା ମାଜିଲା ଆସିବୁ ବହୁତ କଷ୍ଟ ହେବ। ତାପରେ କ'ଣ କଲି, ସେଇ ତାପରେ ମଜା ଧୁଆ କରିସାରିଲା ପରେ ଏଇଠି ମୋ ପୁଅ ଆସିକି ହାଜିର ହେଇଗଲା। ମୋ ପୁଅ ଆସିକି କହୁଥିଲା, ମାମା ଆସେ। ଆଉ ସବୁଠୁ କଷ୍ଟ ଲାଗେ ଯେତେବେଳେ ତୁମକୁ କାମ ଥିବ, କିନ୍ତୁ ତୁମ ଛୁଆଟା ତୁମକୁ ଟିକେ ଟାଇମ୍ ମାଗୁଥିବ, ତୁମେ ତାକୁ ଟିକେ ଟାଇମ୍ ଦେଇପାରୁନଥିବ। ସେଇ ମୁହୂର୍ତ୍ତଟା ନା, ଯିଏ ଫିଲ୍ କରିଥିବ ସିଏ ହିଁ ଜାଣିଥିବ। ଆଉ ମୁଁ ପ୍ରାୟ ଟାଇମ୍ ମୁଁ ଏକୁଟିଆ ରହେ। ମୁଁ ସେଥିପାଇଁ ପ୍ରାୟ ଟାଇମ୍ ମୋ ଛୁଆକୁ ଟାଇମ୍ ଦେଇପାରେନି। ମୋର ତ କାମ ବ୍ୟସ୍ତ ରହେ। ଆଉ ମୋ ଛୁଆ ସବୁବେଳେ ଆସିକି ଡାକୁଥିବ, ମାମା, ମାମା, ଆସେ ଟିକେ, ମୋ ପାଖରେ ବସିବୁ, ଆସେ ମାମା, ଆସେ ମାମା। ଏମିତି ଯେତେବେଳେ କହେ, ମୋତେ ସତରେ ଲିଟରାଲି ମୋତେ ବହୁତ କଷ୍ଟ ଲାଗେ। ଏଇ ଜିନିଷଟା ଯେଉଁମାନେ ହିଁ ଫିଲ୍ କରିଥିବେ, ସେଇ ଜିନିଷଟା ସେମାନେ ହିଁ ଜାଣିଥିବେ। ଆଉ ଆଉ କିଛି କହିବିନି, ବାସ୍ ଏତିକି କହିକି ଏତିକି କହିବି। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା, ନିହାତି କହିବେ। ରହିଲି।